ସାହିତ୍ୟରେ 2021 ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଅବଦୁଲ ରଜାକ ଗୁର୍ନାହଙ୍କୁ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ନୋବେଲ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ରୟାଲ ସ୍ୱିଡିଶ ଏକାଡେମୀ ଅଫ୍ ସାଇନ୍ସ ପକ୍ଷରୁ ଏ ସମ୍ପର୍କରେ ଗୁରୁବାର ଘୋଷଣା ହୋଇଛି। 1901 ଠାରୁ ସାହିତ୍ୟରେ ନୋବେଲ ପୁରସ୍କାର ପ୍ରଦାନ କରାଯାଉଛି। ସାହିତ୍ୟରେ ଅବଦୁଲ ରଜାକ ଗୁର୍ନାହ 114ତମ ନୋବେଲ ବିଜେତା ହୋଇଛନ୍ତି। ରଜାକ ତାଞ୍ଜାନିଆର ନାଗରିକ। ତାଞ୍ଜାନିଆର ଜାଞ୍ଜିବରରେ 1948ରେ ଜନ୍ମ ହୋଇଥିବା ରଜାକ 1960ରେ ଇଂଲଣ୍ଡକୁ ଶରଣାର୍ଥୀ ଭାବେ ଆସିଥିଲେ। ଶରଣାର୍ଥୀଙ୍କ ସମସ୍ୟା ଉପରେ ସେ 10ଟି ଉପନ୍ୟାସ ଲେଖିଛନ୍ତି।